ଘନ କୁହୁଡ଼ିର ଚାଦର ତଳେ ସାରା କନ୍ଧମାଳ ମୁହଁକୁ ମୁହଁ ଦେଖାଯାଉନି। ସକାଳ 9ଟା ପୂର୍ବରୁ ଘରୁ ପଦାକୁ ବାହାରି ପାରୁନାହାନ୍ତି ଲୋକେ। କନ୍ଧମାଳରେ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ି ଚାଲିଛି। ଦୁଇ ଦିନ ହେବ ଅଧିକ ଥଣ୍ଡା ଅନୁଭୂତ ହେଉଥିବା ବେଳେ କୁହୁଡ଼ିରେ ମଧ୍ୟ ଯାଆସ କରିବା ସମ୍ଭବ ହେଉନାହିଁ। ହେଲେ କନ୍ଧମାଳବାସୀ ଶୀତ ବସ୍ତ୍ର ପିନ୍ଧି ଥଣ୍ଡାର ମଜା ଉଠାଇବା ସହ କିଏ ପ୍ରାତଃ ଭ୍ରମଣ ତ ଆଉ କିଏ ଏକ୍ସରସାଇଜ୍ କରୁଥିବା ଦେଖିବାକୁ ମିଳିଛି। ଶୀତୁଆ ସକାଳରେ ଗରମ ଗରମ ଚା'ର ମଜା ନେବା ପାଇଁ ଚା' ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି। ସେପଟେ ସଞ୍ଜ ନୈବାକ୍ଷିଣୀ ମଧ୍ୟ ଅତ୍ୟଧିକ ଥଣ୍ଡା ମାଡ଼ି ଆସୁଛି, ଫଳରେ ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ିବା ସହ ଦୋକାନ ବଜାର ବି ଖାଁ ଖାଁ ଲାଗୁଛି। ନୀଳଗିରି କନ୍ଦରରେ ଆଦିବାସୀ ଯୁବକ ଯୁବତୀ ଶାଳୁଆ ପତ୍ର ସଂଗ୍ରହ କଲା ପରେ ମନେ ପଡ଼ିଯାଏ ନୀଳଗିରି ରାଶି ଗାଉଅଛି ବସି କେଳି କଳାପର କଥା ନିରେଖି ଚାହିଁଲେ ଦୂର ହେଇଯାଏ ବାସି ବିଳାସର ବ୍ୟାସା। ବାସ୍ତବରେ ସେ ଦୃଶ୍ୟକୁ ପର୍ଯ୍ୟଟକମାନେ ଉପଭୋଗ କରିବା ପାଇଁ ଥରେ କନ୍ଧମାଳକୁ ଆସିବା ନିତାନ୍ତ ଆବଶ୍ୟକ। ବର୍ତ୍ତମାନ ଶୀତର ଲହରୀ ଟିକେ ବଢ଼ିଛି, ଆଉ ମେଘ ଥିବା 4 ଦିନ ତଳେ ମେଘ ଥିଲା କିନ୍ତୁ ଶୀତ କମ୍ ଥିଲା। ବର୍ତ୍ତମାନ ଘନ କୁହୁଡ଼ି ମଧ୍ୟରେ ଏଇ ଯେଉଁ ଥଣ୍ଡା ପ୍ରବଳ ଲାଗି ରହିଛି, ତଥାପି ଆମେ ସକାଳୁ ମର୍ଣ୍ଣିଂୱାର୍କ ଜଗିଂ ଟିକେ କରୁଛୁ ଦେହ ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ। 2-3 ଦିନ ପୂର୍ବରୁ କୁହୁଡ଼ି ମେଘୁଆ ପାଗ ଥିଲା, ତେଣୁକରି ଶୀତ ଟିକେ କମିଯାଇଥିଲା, କିନ୍ତୁ ପୁନର୍ବାର ଏବେ ଆଉ ଥରେ ଶୀତ ଆରମ୍ଭ ହେଲା ଏବଂ ସକାଳୁ ବାହାରି ହେଉନି। ତଥାପି ଲୋକମାନେ ସକାଳୁ ବାହାରିକି ଏନ୍ଜୟ କରୁଛନ୍ତି, ଆମେମାନେ ମଧ୍ୟ ଆମେ ଯାଇକି ମର୍ଣ୍ଣିଂୱାକ୍ କରୁଅଛୁ। ଫୁଲବାଣୀର ତାପମାତ୍ରା ବର୍ତ୍ତମାନ 13.5 ଡିଗ୍ରୀ ରହିଥିବା ବେଳେ ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ିରେ ତାପମାତ୍ରା 9 ଡିଗ୍ରୀ ସେଲସିୟସ୍ ରହିଛି। ସେହିପରି ଜିଲ୍ଲାର ବାଲିଗୁଡ଼ା, ବେଲଘର, ତୁମୁଡ଼ିବନ୍ଧ, ରାଇକିଆ, ମଣ୍ଡାସୁର, ଜି ଉଦୟଗିରି ଆଦି ଅଞ୍ଚଳରେ ମଧ୍ୟ ତାପମାତ୍ରା 9-10 ଡିଗ୍ରୀ ତଳକୁ ଖସି ଆସିଥିବାରୁ ଏସବୁ ସ୍ଥାନରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ତେବେ ଏବେ ପର୍ଯ୍ୟଟନ ଋତୁ ହୋଇଥିବାରୁ କନ୍ଧମାଳ ଜିଲ୍ଲାର ପ୍ରାକୃତିକ ମନୋରମ ପରିବେଶକୁ ମନଭରି ଉପଭୋଗ କରିବା ଲାଗି ଜିଲ୍ଲାରେ ଥିବା ବିଭିନ୍ନ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ରାଜ୍ୟ ଓ ରାଜ୍ୟ ବାହାର ପର୍ଯ୍ୟଟକମାନଙ୍କ ଧୀରେ ଧୀରେ ଭିଡ଼ ମଧ୍ୟ ଜମିବାକୁ ଲାଗିଲାଣି। ବର୍ତ୍ତମାନ 2-3 ଦିନ ହେଲା କନ୍ଧମାଳ ଥଣ୍ଡାର ପ୍ରଭାବ ପ୍ରଚୁର ପରିମାଣରେ ବଢ଼ି ଚାଲିଛି। ବର୍ତ୍ତମାନ ମୁଁ ମର୍ଣ୍ଣିଂୱାକ୍ ଫେରି ଚା ଖଟିରେ ଚା ପିଇବାକୁ ଯାଉଛି। ଟେମ୍ପରେଚର୍ ତ ବହୁତ କାଲି ଅପେକ୍ଷା କମ୍ ଅଛି, ଯଦି ପାଗ ଏମିତି ଶୁଖିଲା ରହେ ତେଣୁ ଶୀତ ଆହୁରି ବଢ଼ିବ। ଆଉ ଆଜିର ମିନିମମ୍ ଟେମ୍ପରେଚର୍ଟା 13.5 ଅଛି, ଆଉ ମ୍ୟାକ୍ସିମମ୍ଟା 26-27 ଏମିତି ଯାଉଛି, କିନ୍ତୁ କାଲି ଅପେକ୍ଷା, କାଲି 15 ଥିଲା, କାଲି ଅପେକ୍ଷା ଆଜି କମ୍ ଅଛି ଟେମ୍ପରେଚର୍ଟା। ଶୀତୁଆ ସକାଳକୁ କନ୍ଧମାଳବାସୀ ବେଶ ଅନୁଭବ କରୁଥିବା ବେଳେ ବିଭିନ୍ନ ପର୍ଯ୍ୟଟକଙ୍କୁ ମଧ୍ୟ ସ୍ୱାଗତ କରିଛନ୍ତି। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।